ନିର୍ବାଚନରେ ଜିତିବା ବଡ଼ କଷ୍ଟ କାମ ଲୋକଙ୍କ ମନ ଭିତରେ ବିଶ୍ୱାସ ସୃଷ୍ଟି କରିବା ଏବଂ ଲୋକଙ୍କର ସମର୍ଥନକୁ ଭୋଟ୍ରେ ପରିଣତ କରିବା ଇ ଭାରି କଷ୍ଟ କାମ ଏତେ ସହଜ ନୁହେଁ କେବଳ ଯଦି ଭାଷଣରେ ସବୁ ଜିନିଷ ହେଇଯାଉଥାନ୍ତା ତାହେଲେ ବହୁତ କଥା ବହୁତ ଲୋକ ମଧ୍ୟ ହାସଲ କରିପାରନ୍ତେ କେମିତି ଏଇଟା କଷ୍ଟ ଏବଂ ସେ କଷ୍ଟକୁ କେମିତି ରୂପାନ୍ତରିତ କରାଯାଇଛି ଭୋଟରେ ବିଜେପି ତାର ହେଉଛି ସବୁଠୁ ବଡ଼ ଉଦାହରଣ ଏବଂ ଅମିତ ଶାହା ଆଜି ମଧ୍ୟ ତାଙ୍କ ଭାଷଣରେ ସେ କଥା ମଧ୍ୟ କହିଲେ ସେ କ'ଣ କହିଲେ ସେ କହିଲେ ବିଜେପି କି ଗୋଟେ ସମୟରେ କୁହାଯାଉଥିଲା ଏଇଟା ଗୋଟେ ବଣିଆ ପାର୍ଟି ଇଏ ଗୋଟେ ବଡ଼ଲକିଆଙ୍କ ପାର୍ଟି ଇଏ ଗୋଟେ ବ୍ରାହ୍ମଣଙ୍କ ପାର୍ଟି ନାନା ପ୍ରକାର କଥା ସବୁ ବିଜେପି ବିରୁଦ୍ଧରେ କୁଚ୍ଛା ରଟଣା କରାଯାଉଥିଲା ସେ କହିଲେ ଆମେ କିଛି କହୁନଥିଲୁ ଆମେ ଆମ କାମରେ କେବଳ ନିୟୋଜିତ ଥିଲୁ କାରଣ ଆମେ ଜାଣିଥିଲୁ ଯେ ଆମେ ଯଦି କଷ୍ଟ କରିକିରି ଲୋକଙ୍କ ପାଖରେ ଯାଇକିରି ପହଞ୍ଚିବା ତାଙ୍କ ସୁଖ ଦୁଃଖରେ ଭାଗିହେବା ତାହେଲେ ଲୋକ ଆମକୁ ସମର୍ଥନ ଦେବେ ସେ ଉଦାହରଣ ପ୍ରସଙ୍ଗରେ ଆହୁରି କ'ଣ କହିଲେ କହିଲେ ଯେଉଁ ବିଜେପି ବିରୁଦ୍ଧରେ ଏତେ ସବୁକୁଛା ରଟଣା କରାଯାଉଥିଲା ଆଜି ବିଜେପି କି ଦେଖନ୍ତୁ ନର୍ଥ ଇଣ୍ଡିଆନ୍ ପାର୍ଟି ବୋଲି କୁହାଯାଉଥିଲା କେବଳ ଉତ୍ତର ଭାରତର ପାର୍ଟି ସେ କହିଲେ ବିଜେପି ଆଜି କର୍ଣ୍ଣାଟକରେ ସରକାର କରୁଛି ବିଜେପି ଆଜି ଯେଉଁ ଗୁଜୁରାଟ ଗୁଜୁରାଟରେ ମଧ୍ୟ ସରକାର କରୁଛି ଏତେ ବର୍ଷ ହେଲାଣି ସରକାର କରୁଛି ସରକାର ମଜବୁତ ସେଠି ବି ଅଛି ଏବଂ ଆପଣ ଦେଖନ୍ତୁ ଯେତେ ଯେତେ ଜାଗାରେ ଯେଉଁମାନେ ସବୁ ମାନେ ଚିରାଚରିତ ଢଙ୍ଗରେ ଭୋଟ ପାଉଥିଲେ ବିଜେପି ଆଜି ସେ ଦୁର୍ଗକୁ ଭାଙ୍ଗିଛି ସେ ଏହି କଥା କହିବା ପରେ କହିବା ମାତ୍ରେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଢ଼ିବ ଏହା ମୋର କହିବାର ଉଦ୍ଦେଶ୍ୟ ଯଦି ৰাজ্যৰে বিজেপি বাবদৰে যেতিয়ে প্ৰকাৰ কথা কোৱা যাওক তাক ভাঙি তাক ভেদ কৰি যদি বিজেপি সেই লোকৰ আস্থা ভাচন হৈ পাৰিলা ত'লেশা এতিয়া ফ'কস কৰি এতিয়া সুবিধা দি ওড়াৰ লোককেই জাতীয়স্তৰৰে এতিয়া প্ৰতিষ্ঠা তাৰ কৈ পাৰিলা সত্তে মধ্যাৰ লোক মানে ভোট কেন্দ্ৰ কু যাই ইলেক্ট্ৰনিক ভোটিং মেচিনৰে বটন চিপিবার কে কারণ্যতা দেখছেন বিজেপি প্রতিরপদী এ কথাটা কি কথাটা কেবল সে বিজেপি লোক মানে নিজ ভিতরে যেত আত্মচিন্তন করবে নিজ ভিতরে মন্থন করবে আমাদের কোটি কমই রয়ে গলা কি সময় আগুর কুলে যে গলা নির্বাচন বিজেডি আজেপি ভিতরে ভোট ব্যবধান এমনি গোটে আকাশ কিছু নাই ভোট ব্যবধান লাগুন কম লা ভোট ব্যবধান ଯଦି କମ୍ ଭୋଟ ବ୍ୟବଧାନ ଥିଲା ଆପଣ ଚିନ୍ତା କରନ୍ତୁ ତାହେଲେ ସେଇଟା ସିଟ୍ରେ କାହିଁ ପରିବର୍ତ୍ତନ ହେଲାନି ବିଜୟରେ କାହିଁ ପରିବର୍ତ୍ତନ ହେଲାନି ଅନ୍ତତଃ ଯେତିକି ପରସେଣ୍ଟେଜ୍ ଭୋଟ ଏମାନେ ପାଇଥିଲେ ସିଏ ଯଦି ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟେଡ଼ ହେଇକିରି ଚାରିଆଡ଼ୁ ମିଳିଥାନ୍ତା

तापर फिर आम जीती पार्लुनि काहीकिित hmm. भावर कौटिना कौटे कमी थी वेदर इट इज इलेक्शन मैनेजमेंट वेदर इट इज आमर स्ट्राटेजी वेदर भोट आणवे अधिक परिश्रम कंटिन्यूटी अफ एग्रेस एगेन्ट दि रूलींग पार्टी जोटा भी हो कौटिना कौटि निश्चित भाव कमी रही थी वो? जो कारण गत थर सीट जी आशा कराला से तेणु आमर विश्वास જે ભારતીય જનતા પાર્ટી આગામી દિન જો જોઠી જગારે કમી રહી છે તકુ કરેકશન મોડ કુ આણિકિરી દુહાર ચબીશ નિર્વાચન કુ સામના કરવા પ્રસ્તુત હબુ આઉ જો કથા આજે નીનોટી કથા ઉપર ઉપરે અમિત મને મૂળ કથા થેલા જે રાજ્ય સરકાર મને જો નેગેટિવ नेगेटिव कॅम्पेन टाक नेगेटिव कॅम्पेन टाऊची राज्य सरकार करुवा भूल कु लोकलोचन कु तुहाकु तुहा, तुहा आण्टिन्युअसली आण जोर किरी माने गोटे पॉलिटिकल पार्टी ना जो आउरी जे एग्रेसिटिट्यूड टाकू नरेंद्र मोदी सरकार सरकारर विगत आठ बर्षर उपलब्ध प्रत्येक जनकल्याण कार्यक्रम से पीवा पाणी ठरू नाही ଚାଷୀଠାରୁ ନେଇ ସ୍କୁଲ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଠୁ ନେଇ ଘର ପର୍ଯ୍ୟନ୍ତ ସମସ୍ତ କଥାକୁ ରେଳଠୁ ନେଇ ମାଇନିଙ୍ଗ ପର୍ଯ୍ୟନ୍ତ ଓଡ଼ିଶାକୁ ଯେଉଁ ଯେଉଁ କଥାରେ ଉପଲବ୍ଧି ହୋଇଛି ଯେଉଁ ଯେଉଁ ବିଭିନ୍ନ ବର୍ଗ ଲୋକଙ୍କୁ ଲାଭ ହୋଇଛି ତାକୁ ପଜିଟିଭଲି ଲୋକଙ୍କ ପାଖକୁ ପହଞ୍ଚେଇବା ଯେଉଁ କଥା ରାଜାରାମ ଭାଇ କହିଲେ ଏତେ କାମ କଲା ପରେ କେଉଁଠି ସଙ୍କୋଚ ରହୁଛି भोटर मान पाखे जे को, को आउटे अधिका भोट मिलूना तेणु से गैपटाक फुलफिल करने तृतीय भारतीय जनता पार्टी संगठन को बुथ स्तर में अधिक सुदृढ़ करवा छ हजार बुथ्रेणी बुथ बाकी न ना रह जाओ। जो भारतीय जनता पार्टी कर्मी कार्यकर्ता शाणी तो भाव दल को से बुथ्रे जितने कौन से बाकी रही